ଆଉ ଦିନ କେଇଟା ପରେ ଘୋଷ ଯାତ୍ରା। ଏନେଇ ଚଳଚଞ୍ଚଳ ହୋଇ ଉଠିଲାଣି ପୁରୀ ବଡ଼ଦାଣ୍ଡ। ଏହାସହ ସେବାୟତମାନେ ମଧ୍ୟ କାମଗୁଡ଼ିକୁ ଶୀଘ୍ର ସାରିବାକୁ ତତ୍ପର ହେଲେଣି। ଏହି କ୍ରମରେ ଚିତ୍ରକର ସେବାୟତ ଦ୍ୱାରା ରଥତ୍ରୟର ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଲାଣି। ପ୍ରତ୍ୟେକ ବର୍ଷ ରଥଯାତ୍ରା ପରେ ଏହି ପାର୍ଶ୍ୱ ଦେବାଦେବୀଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ସୁରକ୍ଷିତ ସ୍ଥାନରେ ରଖାଯାଇଥାଏ। ତେବେ ସେବେଠାରୁ ଆଜି ଏହି ଭୋଇ ସେବାୟତଙ୍କ ଦ୍ୱାରା ଅଣାଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଚିତ୍ରକର ସେବାୟତ ଏହି ରଙ୍ଗ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।